ନମସ୍କାର ମୁଁ ଶୁଭଶ୍ରୀ ଉତ୍କଳ ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ଏହି ପବିତ୍ର ଅବସରରେ ଆପଣମାନଙ୍କ ପାଇଁ ନେଇ ଆସିଛି ଭୁବନାନନ୍ଦ ଅଧିକାରୀଙ୍କ କବିତା ଅଖଣ୍ଡ ଉତ୍କଳ। ଗିରି ବନଝର ସବୁତ ତୁମର କର ଯେତେ ଉପଭୋଗ, ଗୋଟିଏ ଜନନୀ ଏକାଶେ ଉତ୍କଳ ସବୁତ ସନ୍ତାନ ଯାକ। ମନେ ପଡ଼ୁନାହିଁ କିବା ଯେ ତୁମର ଅତୀତର ଗାଥା ଯେତେ, ମନେ କି ପଡ଼ୁନି ଅତୀତର ସ୍ମୃତି ପାଶରି ଗଲ କେମନ୍ତେ। କେତେ କୁଚକ୍ରୀଙ୍କ ଲୋଲୁପ ନଜର ପଡ଼ିଛି ଏହି ପ୍ରଦେଶେ, କେତେ ଯେ ଲୁଣ୍ଠନ ଅବା ରକ୍ତପାତ ଘଟିଛି ହିଂସା ଆକ୍ରୋଶେ। ପାଶରି ଗଲ କି ବରପୁତ୍ରଙ୍କର ଉତ୍କଳକୁ ଅବଦାନ, ସତ ସଂଘର୍ଷେ ସ୍ୱତନ୍ତ୍ର ପ୍ରଦେଶ କରିଥିଲେ ଟି ଗଠନ। ଭାଷା ସଂସ୍କୃତିର ଏହା ସ୍ୱର୍ଗପୁର ବିଭିନ୍ନତାରେ ମହାନ, ସବୁ ଏଠି ପ୍ରଜା ନେତାରୁ ଜନତା ରାଜା ସ୍ୱୟଂ ନାରାୟଣ। କାହିଁକି କରରେ ବୃଥାରେ ଚିତ୍କାର ଭିତ୍ତିହୀନ ଅଭିଯୋଗ, କାହିଁକି ଅଟଳ ନିଷ୍ପତ୍ତି ନେଇଛ ଉତ୍କଳ କରିବ ଭାଗ। ଖଣ୍ଡ ଖଣ୍ଡ କରି ଉତ୍କଳ ଶରୀର ପାଇବ ଟିକିବା ଶାନ୍ତି, ଅଖଣ୍ଡ ଉତ୍କଳେ ଜିଇଁବା ଶିଖରେ ଲଭିବ ସ୍ୱର୍ଗର ଥିବ। କେତେ ଦିନ ଆଉ ବୃଥା ସଂଗ୍ରାମ କରୁଥିବ ସ୍ୱାର୍ଥ ପାଇଁ, ନିଃସ୍ୱାର୍ଥେ ବଚରେ ଉତ୍କଳର ବୀର ଆମେ ସବୁ ଭାଇ ଭାଇ। କରିଛ କି ପଣ ହେବା ପାଇଁ ଭିନ୍ନ ଗରିବ ତୁଚ୍ଛା ପ୍ରାଚୀର, ଭଗ୍ନ କରରେ ଇଚ୍ଛାକୁ ତୁମ ଉଡ଼ୁ ବାନା ଅଜ୍ଞର, ଉଡ଼ୁ ବାନା ଅଜ୍ଞର।